IT ଡିପାର୍ଟମେଣ୍ଟରେ ପାଦ ଦେଲା ପରେ ବୁଝିଲି, ଦୁନିଆରେ ସବୁ କିଛି ଅପଡେଟ୍ ହେବା ଦରକାର, ପ୍ରୋଫାଇଲ ପିକ୍ଚରଠୁ ନେଇ ପ୍ରେମ ପ୍ରତିଶ୍ରୁତି ଯାଏ। ଆଡମିସନ ସମୟରେ ଯାହାକୁ 720ରେ ଦେଖିଥିଲି, ସେ ଫାର୍ଷ୍ଟ ସେମିଷ୍ଟର ବେଳକୁ 1080 ହାଇ ଡେଫିନେସନ ହିଁ ବୁଲୁଥାଏ। ତାକୁ ଦେଖିଲେ ଯେକୌଣସି ପୁଅ ଭିତରେ ବଫରିଂ ହବାଟା ଥୟ। ମୋ ଜି ଡ୍ରାଇଭ୍ ଭିତରେ ଏବେ ବି ଘୁରୁଛି ତା ମୁହଁ। ହଷ୍ଟେଲରେ ନୂଆ ନୂଆ ୱାଇଫାଇ ଲାଗିଥାଏ। ଆମେ ତାକୁ ରାତି 12ରେ ହ୍ୟାକ୍ କରୁ। ସେତେବେଳେ ୟୁସି ବ୍ରାଉଜର ପୁରା ଫୁଲ୍ ପିକଅପ୍ରେ ଆଗ ଚକ ଟେକିକି ଚାଲେ ଆଉ ଦିନରେ ଆମେ ବ୍ରେକ୍ ମାରି ମାରି ଚାଲୁ, ଆଖିରେ ବ୍ରାଇଟନେସ୍ ବଢେଇ ଜୁମ୍ କରି କରି। ସେ ମତେ ପଚାରିଲା, "ତୁମକୁ C++ ଭଲ ଲାଗେ ନା ଜାଭା?" ମୁଁ କହିଲି, "ମତେ ତୁମେ ଭଲ ଲାଗ। କୋଡିଂ ତ ଖୁବ୍ ସହଜ, କଷ୍ଟ ହଉଛି ଝିଅଙ୍କୁ ଡିକୋଡ୍ କରିବା, ତାଙ୍କ ଗତକାଲିର ଡାଟାବେସ୍ ସହ ଆଜିଟା ମ୍ୟାଚ୍ କରିବା।" ସେ କହିଲା, "ନା, ପୁରା ଭୁଲ। ତୁମ ପୁଅମାନଙ୍କୁ ଲାଗେ କି ପ୍ରେମଟା ୱାର୍ଡ ଏକ୍ସେଲର ଫର୍ମୁଲା। ହେଲେ ନା, ପ୍ରେମଟା ଗୋଟେ ଭାଇରସ, ଅଚାନକ ହ୍ୟାଙ୍ଗ କରେ ତମାମ ଆଣ୍ଟିଭାଇରସକୁ ମାତ୍ ଦେଇ।" ତା କଥା ଭାବିଲା ବେଳକୁ ଫୋନ୍ ଭାଇବ୍ରେଟ୍ ହେବାଟା ହିଁ ପ୍ରକୃତ ଏଆଇ, ଯାହାକୁ ମଣିଷ ତିଆରି କରିପାରିବନି କେବେ ବି। ତା ସ୍ମୃତି ଗୁଡ଼ା ଏବେ ବି ବ୍ୟାକଗ୍ରାଉଣ୍ଡରେ ରନ୍ କରେ ମୋ ଭିତରେ। ତା 1080 ହସ ଏବେ ବି ମନେ ପଡେ। ମନେ ପଡେ ତା ସହ ମିଶିକି ଲେଖିଥିବା ସେ କୋଡ୍ ସବୁ, ଯାହାର କିଛି ଆଉଟପୁଟ୍ ନଥାଏ। କିଛି ପ୍ରେମ ଏମିତି ବି।